ଜଣେ ସାଙ୍ଗଟା ମୋତେ ପଚାରିଲା ତୋତେ କ'ଣ କଷ୍ଟ ହୁଏନି, ତୋତେ କ'ଣ ଦୁଃଖ ନାହିଁ ତୋର, ତୁ ଏତେ ହସିକି ରହୁଛୁ, ଏତେ ମାନେ ମଜା ନୁହଁ, ମାନେ ସବୁବେଳେ ତୋ ଫେସ୍ରେ ସ୍ମାଇଲ୍ଟେ ଥାଏ। ତ ମୁଁ କହିବାକୁ ଚାହିଁବି ଯେ କି ଦୁଃଖ କଷ୍ଟ ତ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ କିଏ ସେଇଟାକୁ ଏକ୍ସପ୍ରେସ୍ କରିଦିଅନ୍ତି, କେତେଟା ଲୋକ ଆଉ କେତେଟା ଲୋକ ଯେ ସେଇଟାକୁ ଏକ୍ସପ୍ରେସ୍ କରନ୍ତିନି, ନିଜ ଭିତରେ ରଖନ୍ତି। ତ ମୁଁ ହେଲେ ସେଇ ଭିତରୁ ମାନେ ମୁଁ କିଛିଟା କଥା ହିଁ କୁହେ, ଆଉ ବାକି କଥା ମୁଁ କୁହେ ନା। ମାନେ ଭାବେ କି ନିଜ କଷ୍ଟ ନିଜ ଦୁଃଖ ଯଦି ତୁମେ ଅଲଗା ଲୋକଙ୍କୁ କହିବ, ସେମାନଙ୍କୁ ସେଇ ସିଚୁଏସନ୍ରେ ସେମାନେ ଯେଉଁ ପର୍ଯ୍ୟନ୍ତ ନ ପହଞ୍ଚନ୍ତି ତୁମର କଷ୍ଟଟାକୁ ବି ସେମାନେ ବୁଝିପାରିବେନି। ଆଉ ଯଦି ତୁମେ ପବ୍ଲିକାଲି ତାଙ୍କୁ କହୁଛ କି ମୋର ଏଇଆ ଅସୁବିଧା ଅଛି, ସେଇଆ ଅସୁବିଧା ଅଛି, ସେ ପୁଣି ଆଉ ଗୋଟେ ଲୋକଙ୍କୁ କହିବେ, ସେ ପୁଣି ଆଉ ଗୋଟେ ଲୋକଙ୍କୁ କହିବେ, ସେଇଭଳିଆ ସେ ଜିନିଷଟା ବସି ହେଇକି ଆଗକୁ ପଳେଇବେ। ସେଇଥିପାଇଁ ନିଜ ଭିତରେ ନିଜ ଜିନିଷଟା ରଖ, ନିଜ ପ୍ୟାରେଣ୍ଟସ୍ ସହିତ ଡିସ୍କସନ୍ କର, ନିଜ ଭାଇ ଭଉଣୀ ସହିତ ଡିସ୍କସନ୍ କର, କିନ୍ତୁ ପବ୍ଲିକାଲି ଅଲଗା କାହା ସହିତ ଡିସ୍କସନ୍ କରନି ଯିଏକି ତୁମ ଦୁଃଖ କଷ୍ଟକୁ ବୁଝିପାରିବନି।